ଭଉଣୀର ଇଜ୍ଜତ ସହ ତାଙ୍କର ତା ଜୀବନ ନେବାକୁ ବାଧ୍ୟ କରିଛନ୍ତି ଆତ୍ମହତ୍ୟା କରିବା ପାଇଁ, ସେମାନଙ୍କୁ କେଉଁ ଦଣ୍ଡ ବା କେଉଁ ପରି ସଜା ହେଲେ ସେମାନେ ଆପଣ ଉପଯୁକ୍ତ ନ୍ୟାୟ ପାଇଲି ବୋଲି ଆପଣ ଅନୁଭବ କରିବେ? ସେମାନେ ଯଦି ଫାଶୀ ଦଣ୍ଡ ପାଇ ପାଆନ୍ତେ କିମ୍ବା ଆଜୀବନ କାରାଦଣ୍ଡ ହୁଅନ୍ତା, ମୁଁ ନ୍ୟାୟ ଭାବେ ପାଇଯାନ୍ତି ବୋଲି ମୁଁ ମନେ କରୁଛି। ତ ଆମେ ବି ଚାହୁଁଛୁ, ଆପଣଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଆପଣଙ୍କର ସୁଖରେ ଏ ଆପଣ ଦୁଃଖରେ ଆମେ ଠିଆ ହେବାକୁ ପଡ଼ିବ। ଆଉ ମୁଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଯେଉଁ ଦିନ ପର୍ଯ୍ୟନ୍ତ ଆମର ଭଉଣୀ ଉପଯୁକ୍ତ ନ୍ୟାୟ ପାଇବନି ଆଉ ଦୋଷୀ କଠୋର ଟୁ କଠୋର ଦଣ୍ଡ ପାଇବନି, ସେତେ ଦିନ ପର୍ଯ୍ୟନ୍ତ ଦେବସେନା ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ସବୁ ସମୟରେ ଭାଇଙ୍କ ପାଖରେ ଠିଆ ହେଇଥିବ। ଆଉ ଆମର ଭଉଣୀ ଉପଯୁକ୍ତ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଯେକୌଣସି ରାସ୍ତାରେ ମଧ୍ୟ ଆମେ ଯିବୁ ଆଉ ସେ ନ୍ୟାୟ ପାଇବୁ ହିଁ ପାଇବୁ ଆମେ। ଆପଣଙ୍କୁ ସବୁବେଳେ ଆମେ ଅଛୁ ଆଜ୍ଞା, ସହଯୋଗ କରିବୁ। ଆପଣ କିନ୍ତୁ ଏତିକି, ଯାହା ସତ୍ୟତା ଆପଣଙ୍କ ସହିତ ଘଟିଛି ତାହା ଆପଣ, ଯେତେବେଳେ ଆମେ ଆପଣଙ୍କ ପାଖକୁ ଆସିଛୁ, ଆମ ପ୍ରଦେଶରୁ ଆସିକି ଆପଣଙ୍କୁ ସହଯୋଗ କରୁଛୁ, ଯେତେବେଳେ ଆମେ ଏସ୍ପିଙ୍କ ପାଖକୁ ଯିବୁ କିମ୍ବା ଥାନାକୁ ଯିବୁ, ଆପଣ ଆମ ସହିତ ସେଠି ସତ୍ୟ କଥା କହିବେ, ଯାହା ଏଠି ଆପଣ ଆମ ଆଗରେ କହିଛନ୍ତି। ବିନା ଦ୍ୱିଧାରେ, ବିନା ପ୍ରେସରରେ ଆପଣଙ୍କୁ ଆମେ ଯାହା ପଚାରିଛୁ, ଆପଣ ଖୋଲାଖୋଲି ଭାବରେ ସ୍ୱମୁଖରେ ନିଜେ କହିଛନ୍ତି, ସେ ବିବରଣୀ ଆପଣ ଦେଇଛନ୍ତି। ଆପଣଙ୍କ ସାଙ୍ଗରେ ଯାହା ଘଟିଛି ଆପଣ କହିବେ। କିଛି ଭୟଭୀତ ହେବା ଦରକାର ନାହିଁ। ଆପଣ ଜମା ଭୟଭୀତ ହେବେ ନାହିଁ। ସେଇ କଥା ଆଜ୍ଞା, ଯେତେବେଳେ ଆମେ ଯିବୁ, ଦେବସେନା ପ୍ରଦେଶରୁ ଆମେ ସମସ୍ତେ ଆସିଛୁ ଭାଇ ଭଉଣୀ, ଯେତେବେଳେ ଯିବୁ ସେଠି ଆପଣଙ୍କୁ ସହଯୋଗ କରିବୁ। ମାନେ ଆପଣ ଯାହା ଏଇଠି ଆପଣ ବୟାନ ଦେଇଛନ୍ତି, ସେଠି ମଧ୍ୟ ସେଇ ସମାନ ବୟାନ ଦେବେ। ଦୟାକରି କାହାର ପ୍ରେସରରେ, କୌଣସି କମ୍ୟୁନିଟିର ପ୍ରେସରରେ ଆପଣ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେବେ ନାହିଁ। କେବେ ନୁହେଁ। ମୁଁ ଗୋଟିଏ କଥା ମୂଳରୁ ଯାହା କହି ଆସିଛି, ଯାହା କହିବି। ମୁଁ ଗୋଟିଏ କଥା ମୂଳରୁ ଯାହା କହି ଆସିଛି, ଆଜି ପର୍ଯ୍ୟନ୍ତ ସେଇ ଗୋଟିଏ ହିଁ କଥା ହିଁ କହୁଛି। ମୁଁ ଦୁଇଟା କଥା ଏପର୍ଯ୍ୟନ୍ତ କହିନାହିଁ। ନାଇଁ, ଆପଣଙ୍କୁ କିଛି ଧମକ ବି ଆସିପାରେ ଯେ ଜୀବନ ମାରିଦେବୁ କି ଆପଣଙ୍କୁ ଆମେ କୋଟି କୋଟି ଟଙ୍କା ଲାଞ୍ଚ ଦେଇଦେବୁ, ଆପଣଙ୍କୁ ମାନେ କହିବେ, ଆପଣ ସେ ମୁହୂର୍ତ୍ତରେ ଯେମିତି ନ ବଦଳିବେ, ସେ ପ୍ରତିଶ୍ରୁତି ଆମକୁ ବି ଆଚ୍ଛା, ଏଥିରେ ଗ୍ରାମବାସୀଙ୍କର ସହଯୋଗ କ'ଣ? ଗ୍ରାମବାସୀଙ୍କର, ଆପଣଙ୍କର ଲୋକାଲିଟି ଉପରେ ଗ୍ରାମବାସୀ